ଦେଖନ୍ତୁ ସାଙ୍ଗମାନେ ମୁଁ 6 ମାସ ହେଇଗଲାଣି ହାତେ ହେଇଥିଲା କଦଳୀ ପୁଆ ଜଣକ ବାଡ଼ିରୁ ଆଣିକି ଆମ ବାଡ଼ିରେ ଲଗେଇଛି। 6 ମାସ ହେଲାଣି ମୁଁ କଦଳୀ ଗଛ ଦେଖ କେଡ଼ିକି କଦଳୀ ମୋର ହେଇଛି। କଦଳୀ ହେଇନି ଗଛ ହେଇ କେଡ଼ିକି ଇଏ ଗଛ କେଉଁଦିନ ଫଳିବ। ଏଠି 2 ମନ୍ଦା କଖାରୁ ଲଗେଇଛି ହେଇ କଦଳୀ ଗଛ। ସାଙ୍ଗମାନେ କଖାରୁ ନା କଦଳୀ ଗଛ ମୂଳରେ କେଉଁ ସାର ଦେଲେ କଦଳୀ ଭଲ ହେବ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ ତ। ଯଦି କିଛି ସାର ଦେଇକି ଦେଲେ କଦଳୀରେ ଗଛରେ ଫଳ ଧରିବ ମୋତେ ଜଣେଇଲେ ମୁଁ ସେଇ ସାର ଆଣିକି ସେ କଦଳୀ ଗଛ ମୂଳରେ ଦେବି। କାରଣ 6 ମାସ ହେଲାଣି ମୁଁ ଲଗେଇଲିଣି ମୋ କଦଳୀ ଗଛରେ ଫଳ ଧରୁନି। ହଉ ରହିଲି, ଜଣେଇବେ ମୋତେ କମେଣ୍ଟ ମାଧ୍ୟମରେ।